ତମ ଭଳିଆ ଅଭଦ୍ର ଲୋକ ମୁଁ ଦୁନିଆରେ ଦେଖିନି, ବୁଝିଲ ନା? ଅଭଦ୍ର ମାନେ? ମୁଁ ତମର କ'ଣ କଲି କି? ତମେ ଜାଣିନ କ'ଣ କଲ? ହଁ, ମୁଁ କେତେ ଦିନରୁ ତମକୁ କହୁଛି, କୁହ ନା, ଟିକେ ଇଲିଶ ଖାଇବି, ଇଲିଶ ଖାଇବି। ଏତେ କଞ୍ଜୁସ, ଟିକେ ଟଙ୍କା ବି ତମ ପାଖରେ ହେଲାନି। ଯେମିତି ଶୁଣିଲ ମୋ ଦିଦି ଘରେ ଇଲିଶି ହେଇଛି, 50 ଟଙ୍କାରେ ମିଠା ନେଇକି ପହଞ୍ଚିଗଲ ଆଉ ଯାଇକି ସେଇଠି ଇଲିଶି ଖାଇକି ଚାଲି ଆସିଲ। ଟିକେ ତମ ମନରେ କଷ୍ଟ ହେଲାନି କି ମୋ ସ୍ତ୍ରୀଟା କେତେ ଦିନରୁ କହୁଛୁ ଇଲିଶି ଖାଇବ, ଇଲିଶି ଖାଇବ? ସେଇଟା ତମ ମନ ଟିକେ ବି ବାଧିଲାନି ଖାଇଲା ଟାଇମ୍ରେ? ଆଉ ପୁଣି କ'ଣ କହିକି ଆସିଛ ସେଇଠି ନା, ତାର ଏକାଦଶୀ, ତାର ଆଜି ଉଷା ଚାଲିଛି, ସେ ଖାଇବନି, ଦିଦି କହିଲା ଟିକେ ନେଇଯାଅ। କେମିତି ଲୋକଟା ତମେ! ମୁଁ ମାନେ କ'ଣ କହିବି ତମ ପାଇଁ, ମୋ ପାଖରେ ଭାଷା ନାହିଁ। କିନ୍ତୁ ଯାହା ବି କୁହ, ଖାଇକି ମୋର ମନ ଶାନ୍ତି ହେଲାନି। ମାତ୍ର 5 ପିସ୍ ଦେଇଛନ୍ତି ମୋତେ। 5 ପିସ୍ ଖାଇକି ତମର ମନ ଶାନ୍ତି ହେଲାନି? ଗୋଟେ କାମ କର, ପୁଣି ତମେ ଯାଅ, ସେଇଠି ଯାଇକି ପୁରା ପେଟ ଭରିକି ଖାଇକି ଆସିବ। କି କଥା ଏଗୁଡାକ! ଦୁନିଆରେ ବହୁତ ଲୋକ ଦେଖିଛି, କିନ୍ତୁ ତମ ଭଳିଆ ଲୋକ ଦେଖିନି। ଏତେ ବିହେୟା ଲୋକ, ମାନେ କ'ଣ କହିବି, ମୋ ବେଳ ଖରାପ ଥିଲା ଯେ ମୁଁ ତମ ସାଙ୍ଗରେ ବାହା ହେଇଛି। ଏତେ କଞ୍ଜୁସ, ଛେ, ପୁରା ଫାଲତୁ ଲୋକ। କିଛି ତ ମୋ ପାଇଁ କରିପାରିବନି, ପୁଣି ଖାଇକି ଲୋକଙ୍କ ବଦନାମି କରୁଛ। ମୁଁ ଶୁଏ, ମୋର ସକାଳେ କାମ ଅଛି। ହଁ, ତମ ସହ କଥା କହିବା ମାନେ ବେକାର।